କଟକର 49 ପଜିଟିଭ ଆକ୍ରାନ୍ତଙ୍କ ମଧ୍ୟରୁ 71 ଲୋକାଲ କେସ୍, ସେଥିମଧ୍ୟରୁ ସିଡିଏସ୍ ସେକ୍ଟରରୁ 7, 8 ଜଣ ଥିବାବେଳେ ମଙ୍ଗଳବାଗ ମଲ୍ଲସାହିରୁ 7, ବଣିଆସାହିରୁ 5, ସିଡିଏସ୍ ସେକ୍ଟର 9ରୁ 4, ନୂଆବଜାରରୁ 4, ଖାନନଗର, ମଙ୍ଗଳବାଗ, ଜଗତପୁର, ତୁଳସୀପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ବକ୍ସିବଜାର, ବଣିଆସାହି ଏବଂ ପେନ୍ସନ୍ ଲେନ୍, ଶଙ୍କରପୁର, ଥୋରିଆସାହିରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।